ଆଜି ଆପଣମାନଙ୍କ ମନରେ ପ୍ରଶ୍ନ ହେଇ ଆସିବା, ଦ୍ରୌପଦୀ ମୁର୍ମୁ ତ ପ୍ରେସିଡେଣ୍ଟ ହେଇଗଲା, ଏତେ ଟଙ୍କା ପାଉଛି, ସେ କ'ଣ କରୁଛି? ମୁଁ କ'ଣ କରୁଛି, ଆପଣମାନେ ନିଶ୍ଚିତ ଭାବରେ ତାକୁ ସର୍ଭେ କରିପାରନ୍ତି। ମୁଁ ଅନୁଭବ କଲି, ଏସବୁ ଜିନିଷରେ, ଏ ଭୌତିକ ଜିନିଷରେ କିଛି ଆକର୍ଷଣ ନାହିଁ। ସେଟା କେତେବେଳେ ସେ ଗୋଟେ ପ୍ରଭର୍ବ, ମୁଁ ବହୁତ ଦିନ ଯେତେବେଳେ ଛୋଟ ଥିଲି, ବହୁତ ପ୍ରଭର୍ବ ଗୁଡ଼ାକ ମୁଁ ଖାତାରେ ଲେଖି ରଖିଥିଲି। ମନୁଷ୍ୟର ଜୀବନ ଏକ ପିଆଜ ଭଳି, ଯେତେବେଳେ ଛଡ଼େଇ ଛଡ଼େଇ ଯିବ, ତା ଭିତରେ କିଛି ନଥିବ, ତା ଭିତରେ କିଛି ନଥିବ। ମଣିଷର ଜୀବନ ଏକ ପାନିଆ ଭଳି, ଯେତେବେଳେ ତୁମର ସବୁ ବାଳ ସବୁ ପଡ଼ିଯିବ, ଚୁଟି ପଡ଼ିଯିବ, ତାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ବୟସ ହେଇଯିବ, ତାହେଲେ ତୁମର ଭାରି ଭରକମ ଲୁଗାର, ଚକଚକିଆ ଲୁଗାର କିଛି ଆବଶ୍ୟକତା, ଗୋଟେ ଗାମୁଛା ଦରକାର, କାହିଁକି ନା ତୁମେ ସମ୍ଭାଳି ପାରିବନି। ଯେତେବେଳେ ତୁମର ବୟସ ହେଇଯିବ, ତୁମର ଖାଦ୍ୟ ଗୋଟେ ରୁଟି ବି ହଜମ ହେବ ନାହିଁ। ଯେତେବେଳେ ତୁମର ବୟସ ହେଇଯିବ, ଏଇ ଘରର କିଛି ଆବଶ୍ୟକତା ରହିଥିବ, ତୁମ କିଏ ବମ୍ବେରେ ଥିବ, କିଏ ଦିଲ୍ଲୀରେ ଥିବ, କାନାଡ଼ାରେ ଥିବ, କିଏ ଅଷ୍ଟ୍ରେଲିଆରେ ଥିବ, କିଏ ଲଣ୍ଡନରେ ଥିବ, କିଏ ୟୁକେରେ ଥିବ, କିଏ କେଉଁଠି ଥିବ, ତୁମ ପୁଅ ବି ସେତେବେଳେ ଆସିବ ନାହିଁ।